ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଥିବେ, ଗଜପତି ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତି ଡିପାର୍ଟମେଣ୍ଟରେ କେବଳ ଦୁର୍ନୀତିର ଗନ୍ଧ ଦେଖିବାକୁ ମିଳୁଛି। କାହିଁକି, ଆପଣମାନେ ବି ନିଜେ ଅଙ୍ଗେ ନିଭେଇଥିବେ। ଏଠି ଆମ ଦୁର୍ଭାଗ୍ୟ ବୋଧେ, ପାରଳାଖେମୁଣ୍ଡି ବା ଗଜପତି ଜିଲ୍ଲାକୁ ଯେଉଁମାନେ ବି, ଯେଉଁ ଅଫିସରମାନେ ଆସନ୍ତି, ଏଠି ହଜାର ହଜାର କୋଟି କୋଟି ଟଙ୍କାର ଦୁର୍ନୀତି କରିକି ଯାଆନ୍ତି। ସମସ୍ତେ ଜାଣି ମଧ୍ୟ ନ ଜାଣିଲା ଭଳିଆ ଚୁପ୍ ଆମେ ବସୁ। କାହିଁକି, ମୁଁ ଆଜି ଯେଉଁ ଡିପାର୍ଟମେଣ୍ଟ ବିଷୟରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବି, ଲେବର ଡିପାର୍ଟମେଣ୍ଟ। ଆଉ ଲେବର ଡିପାର୍ଟମେଣ୍ଟରେ ଯେଉଁ ଭଳିଆ ଦୁର୍ନୀତି ହେଉଛି, ସେ ଦୁର୍ନୀତି ଚରମ ସୀମାରେ। କାହିଁକି ମୁଁ ଏ କଥା କହୁଛି ଆପଣମାନଙ୍କୁ? ଆମେ ଯେତେବେଳେ ଗଜପତି ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳ, ଗାଁ ଗହଳିରେ ରହିଥିବା ଆଦିବାସୀ ବାପା ମା, ଭାଇ ଭଉଣୀ ବିଭିନ୍ନ ପ୍ରକାର ସରକାରର ଯୋଜନା ବିଷୟରେ ଜାଣନ୍ତି ନାହିଁ। ତାର ଫାଇଦା ନିଅନ୍ତି କେଉଁମାନେ? ଏ ଅଫିସର ଦଲାଲ ମାନେ। ଏଠି ବଡ଼ ବଡ଼ ଅଫିସର ମାନଙ୍କର ଇସାରାରେ, ଜାଣତରେ, ଅନେକ ଗୁଡ଼ାଏ ଦଲାଲ ମାନଙ୍କର ସାହାଯ୍ୟରେ ଅଫିସର ମାନେ ଟଙ୍କା କଲେକ୍ସନ କରୁଛନ୍ତି ଗଜପତି ଜିଲ୍ଲାରେ। କାହିଁକି ମୁଁ ଏ କଥା କହୁଛି? ମୁଁ ଗୋଟେ ନ୍ୟୁଜ୍ ଦେଖିଥିଲି। ଆପଣମାନେ ଦେଖନ୍ତୁ, ପ୍ରମେୟ ନ୍ୟୁଜ୍ ଏଟା। ତାରିଖ ହେଉଛି 24/11/2023ର ନ୍ୟୁଜ୍ଟା। ଏଠି ଦେଇଛି ନବରଙ୍ଗପୁର ଜିଲ୍ଲା ବିଷୟରେ। ନବରଙ୍ଗପୁର ଜିଲ୍ଲାର ଶ୍ରମ ଅଧିକାରୀଙ୍କୁ 3 ବର୍ଷ ସଶ୍ରମ କାରାଦଣ୍ଡ। କାହିଁକି କାରାଦଣ୍ଡ କରାହେଲା ନା, ସମ୍ପୃକ୍ତ ଜିଲ୍ଲା ଶ୍ରମ ଅଧିକାରୀ ଗୋଟେ ଲୋକକୁ, ହିତାଧିକାରୀକୁ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ଲାଞ୍ଚ ନେଇନଥିଲେ, ଲାଞ୍ଚ ଡିମାଣ୍ଡ କରିଥିଲେ। ଭିଜିଲାନ୍ସ ଜାଲରେ ପଡ଼ିକି ତାକୁ କ'ଣ କରାହେଲା? 3 ବର୍ଷ ସଶ୍ରମ କାରାଦଣ୍ଡ ପ୍ଲସ୍ ତା ଚାକିରି ଗଲା। ତାକୁ 5,000 ଟଙ୍କା ଜରିମାନା କରାହେଲା, ଚାକିରି ଡିସମିସ୍ କରାହେଲା, 3 ବର୍ଷ ଜେଲ୍ ହେଲା। ଯଦି ନବରଙ୍ଗପୁର ଭଳିଆ ଜିଲ୍ଲାରେ 15,000 ଟଙ୍କା ଡିମାଣ୍ଡ କଲେ ତାକୁ 3 ବର୍ଷ ଜେଲ୍ ହେଉଛି, ଗଜପତିରେ କାହିଁକି ହେବନି? ଆପଣମାନେ ଜାଣି ରଖନ୍ତୁ, ଯେଉଁ ଯେଉଁ ବେନିଫିଟ୍ ଗୁଡ଼ାକ ଅଛି ଲେବର ଡିପାର୍ଟମେଣ୍ଟରେ, ସ୍କିମ୍ ଗୁଡ଼ାକ ମୁଁ ଆପଣଙ୍କୁ କହି ରଖେ। ଗ୍ରାଣ୍ଟ ଅଫ୍ ମାଟର୍ନିଟି ବେନିଫିଟ୍ ଏକ, ଦୁଇରେ marriage grant of marriage assistance for marriage of self dependent girl child, ଏଟା ମ୍ୟାରେଜ୍ ବେନିଫିସିଆରୀ, ଆଉ ଗ୍ରାଣ୍ଟ ଅଫ୍ ଫ୍ୟୁନେରାଲ୍ ଏକ୍ସପେନ୍ସେସ୍, ଆଉ death benefit, financial assistance for educational and the beneficiary। ଏତିକି ଯେଉଁ ସ୍କିମ୍ ରହିଛି, ଯଦି ଆପଣମାନେ ମୋ କଥାରେ ସହମତ ହେଉନାହାନ୍ତି, ବିଶ୍ୱାସ କରିପାରୁନାହାନ୍ତି, ନିଜ ଅଞ୍ଚଳରେ ଥିବା ଲୋକମାନଙ୍କୁ ଆପଣମାନେ ପଚାରି ପାରିବେ। ସେ ହିତାଧିକାରୀମାନଙ୍କଠୁ ଅଫିସରମାନେ ଦଲାଲ ସାହାଯ୍ୟରେ କେତେ ଟଙ୍କା କଲେକ୍ସନ୍ କରୁଛନ୍ତି, ଆପଣ ନିଜେ ବୁଝିଯିବେ। ମୁଁ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେବି। ଗଜପତି ଜିଲ୍ଲାର ଘଟଣା, ଯେତେବେଳେ ସରକାର ଅଣସଂଗଠିତ ଶ୍ରମିକମାନଙ୍କୁ, ଯାହାର ଲେବର କାର୍ଡ଼ ଥାଏ, ଯଦି ସେମାନଙ୍କର ନର୍ମାଲ ଡେଥ୍, ସ୍ୱାଭାବିକ ମୃତ୍ୟୁ ବୋଲିକି ଆମେ କହିବା, ହେବ, ତେବେ ସେମାନଙ୍କୁ ସରକାର ସେମାନଙ୍କର ଇନ୍ସୁରାନ୍ସ ଆକାରରେ 2 ଲକ୍ଷ ଟଙ୍କା ପ୍ରଦାନ କରନ୍ତି। ଯଦି ଯେଉଁମାନେ ଆକ୍ସିଡେଣ୍ଟାଲି ମରନ୍ତି, ସେମାନଙ୍କୁ ସରକାର 4 ଲକ୍ଷ ଟଙ୍କା ଦିଅନ୍ତି। ଆଉ ଯେଉଁ ପିଲାମାନଙ୍କର କଥା, ଯାହାର ଲେବର କାର୍ଡ଼ ଥାଏ ବା ଅଛି, ସେମାନଙ୍କର ଯେଉଁ ପିଲାମାନେ ଷଷ୍ଠ ଶ୍ରେଣୀଠୁ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ, ସେମାନଙ୍କୁ ମଧ୍ୟ ଷ୍ଟାଇପେଣ୍ଡର ବ୍ୟବସ୍ଥା ରହିଛି। ଆଉ ଯାହାର ଲେବର କାର୍ଡ଼ ଥାଏ, ଯଦି ସମ୍ପୃକ୍ତ ଝିଅର, ଯାହାର ଲେବର କାର୍ଡ଼ ଥିବ, ତାର ଯଦି ବାହାଘର ହେବ, ସରକାର ତାକୁ 50,000 ଟଙ୍କା ଦେବେ। ଆଉ ଯଦି ଝିଅର ନଥିଲେ ବି, ଯାହାର ସେ ବାହା ହେବା ଝିଅର ବାପାର ଯଦି ଥିବ, ସରକାର ତାକୁ 50,000 ଟଙ୍କା ଦେବେ। କିନ୍ତୁ ଏଠି ଆମ ଗଜପତି ଜିଲ୍ଲାରେ ବହୁତ ଦୁଃଖର କଥା କହିବାକୁ ପଡ଼ୁଛି ଆପଣମାନଙ୍କ ସମ୍ମୁଖରେ ଯେ ଏଠି ସରକାର ଯାହାର ଲେବର କାର୍ଡ଼ ଅଛି, ତାକୁ 2 ଲକ୍ଷ ଟଙ୍କା ଦିଅନ୍ତି ସ୍ୱାଭାବିକ ମୃତ୍ୟୁ ପାଇଁ। କିନ୍ତୁ ଯେତେବେଳେ ଲୋକ ତାଙ୍କର ସମ୍ପର୍କୀୟ ବା ତାଙ୍କ ପୁଅ ଝିଅ ତାଙ୍କ ବାପାର ମୃତ୍ୟୁର ଟଙ୍କା କ୍ଲେମ୍ କରିବା ପାଇଁ ଅଫିସକୁ ଯାଆନ୍ତି, ଲେବର ଅଫିସରେ 25,000 ଟଙ୍କା ନଦେଲେ କୌଣସି ପ୍ରକାର କାମ ପ୍ରୋସିଡ଼ ହୁଏନି ପାରଳାଖେମୁଣ୍ଡି ଗଜପତି ଜିଲ୍ଲାରେ। ପ୍ରମାଣ ସହିତ ଅଛି ଆମ ପାଖରେ। ଯଦି ପ୍ରୋସିଡ଼ 25,000 ଟଙ୍କା ଦେଇକି ପ୍ରୋସିଡ଼ ବି ହୁଏ, ଯେଉଁଦିନ ବେନିଫିସିଆରୀର ସମ୍ପର୍କୀୟ ଆକାଉଣ୍ଟକୁ ଟଙ୍କା ଚଢ଼େ, ଦଲାଲ ମାନେ ମିନିମମ୍, ଗଜପତି ଜିଲ୍ଲାରେ ମିନିମମ୍ 50,000 ଟଙ୍କା ଜବରଦସ୍ତ ବେନିଫିସିଆରୀ ମାନଙ୍କଠୁ ନିଅନ୍ତି। ମିନିମମ୍ 50,000, ମ୍ୟାକ୍ସିମମ୍ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ନିଅନ୍ତି। 2 ଲକ୍ଷରୁ ଲକ୍ଷେ ଏମାନେ ହିଁ ନିଅନ୍ତି, ହିତାଧିକାରୀ ମାନଙ୍କୁ ଦିଅନ୍ତି ଲକ୍ଷେ। ଆଉ କେଉଁ କେଉଁ ଜାଗାରେ ତ ବିଲକୁଲ ବି ପାଇନାହାନ୍ତି, 2 ଲକ୍ଷରୁ ବିଲକୁଲ ପାଇନାହାନ୍ତି, କିନ୍ତୁ ଲୋକଙ୍କ ନାଁରେ ବିଲ୍ ହେଇଛି। ସବୁ ଆରଟିଆଇ ତଥ୍ୟ ମୋ ପାଖରେ ଅଛି। ଆଉ କେତେକାଂଶ ଜାଗାରେ 2 ଲକ୍ଷରୁ ହିତାଧିକାରୀ ପାଇଛନ୍ତି ମାତ୍ର 60,000, ମାତ୍ର 40,000। ଆଉ ବାକି ସବୁ ଏମାନେ ଭାଗ ବାଣ୍ଟିକିରି ଖାଆନ୍ତି। ତେଣୁ ମୁଁ ଆପଣମାନଙ୍କୁ କହି ରଖେ, ଆମେ ଜାଗ୍ରତ ହେବାକୁ ପଡ଼ିବ। ଆମ ଲୋକମାନଙ୍କର ସରଳତାକୁ ଦେଖି କୌଣସି ଅଫିସର କିମ୍ବା ଦଲାଲ କେମିତି ତାର ଫାଇଦା ନ ନେବ। ତେଣୁ ଆପଣ ଜାଗ୍ରତ ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ। ଆପଣଙ୍କର ଅଞ୍ଚଳରେ ବା ଆପଣଙ୍କର ସମ୍ପର୍କୀୟମାନଙ୍କ ମଧ୍ୟରେ ଯଦି ଏଇଭଳି ଘଟିଥାଏ, ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରନ୍ତୁ। ନମସ୍କାର, ରହିଲି।